ତାପରେ କ'ଣ ହେଉଛି ଆମର ଜାମ୍ ଜିଲି ସ୍କ୍ୱାସ୍ ଏସବୁ ତିଆରି ହେଉଛି ମହିଳାମାନେ ପ୍ରିଜର୍ଭେଟିଭ୍ ଆଇଟମ୍ ପ୍ରିଜର୍ଭେସନ୍ ଆଇଟମ୍ କେମିତି କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ତେବେ ଖୁସି ଓଡ଼ିଶାରେ ଆମେ ଆଜି ଆସି ପହଞ୍ଚିଯାଇଛୁ। ଦେଖିପାରୁଥିବ ଗୋଟେ ଷ୍ଟଲ୍ ଆମର ଡାଇରେକ୍ଟର ଅଫ୍ ହର୍ଟିକଲଚର ବର୍ତ୍ତମାନ ଷ୍ଟଲ୍ଟି ପଡ଼ିଛି। ଷ୍ଟଲ୍ରେ ସବୁ ଖାସ୍ କ'ଣ ରହୁଛି ମୁଁ ଆପଣଙ୍କୁ ଗୋଟେ ବାଇ ଗୋଟେ ଦେଖାଉଛି। ଦେଖନ୍ତୁ ପ୍ରଥମରୁ ଆସିବ ଭାରି ଆପଣଙ୍କର ଏପଟେ ଯେଉଁ ଷ୍ଟଲ୍ ଅଛି ଆପଣଙ୍କର ଭର୍ଟିକାଲ୍ କଲ୍ଟିଭେସନ୍। ଆପଣ ଦେଖନ୍ତୁ ଏଇଟା ଗୋଟେ ନୂଆ ଟେକ୍ନୋଲୋଜି ବର୍ତ୍ତମାନ ଆମର ଆସିଛି। କେମିତି ଆପଣ ଭର୍ଟିକାଲ୍ ମାନେ ଆପଣ ଯଦି କାନ୍ଥରେ ଅଛି ଆପଣ ଚାହୁଁଛନ୍ତି ଗଛ ପଛ ଲଗାଇବାକୁ ଏଇ ଟେକ୍ନୋଲୋଜି ୟୁଜ୍ କରି କରିପାରିବେ। ଆଉ ଖାସ୍ କଥା ରହିବ ଏଥିରେ ମାଟିର ବ୍ୟବହାର ବହୁତ ହି କମ୍ ହେବ କିମ୍ବା ଆପଣଙ୍କର ବିନା ମାଟିରେ ମଧ୍ୟ ଆପଣ କରିପାରିବେ। ଏଇଟା ଆପଣଙ୍କର ନେଇ ଆସିଛନ୍ତି ଆମର ଦେଖିପାରୁଥିବେ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ତରଫରୁ। ଏଠି ଆପଣଙ୍କର ଆଉ ଗୋଟେ ଦେଖନ୍ତୁ ଏଠି ଗୀତାଞ୍ଜଳି ଆଗ୍ରୋଟେକ୍ ତରଫରୁ ଅଲଗା ଅଲଗା ଭେରାଇଟିର ଆପଣଙ୍କର ଗଛ ଦେଉଛି ଯେଉଁଟାକି ମୁଖ୍ୟତଃ ଆମର କହିବା ଆପଣମାନେ ଏ ଯେଉଁ ଗଛ ଟେକ୍ନୋଲୋଜି ଦେଖନ୍ତୁ କେଉଁ ଜିନିଷ ୟୁଜ୍ ହେଇଛି। ସେପଟେ ଆପଣ ଦେଖିପାରୁଥିବେ ଆପଣଙ୍କର ଯେଉଁ ଅଛି ବିନା ମାଟିରେ କେମିତି ଆପଣ ଗଛ ଚାଷ ମାନେ ଗଛ ଲଗାଇ ପାରିବେ ତା'ର ସେଟା ଡେମୋ ପ୍ରଦର୍ଶିତ ହେଇଛି। ଆପଣ ଘରେ ବି ଏମିତିଆ ଛାତ ଉପରେ ଯଦି ଆପଣଙ୍କର ନିଜ ଜାଗା ନାହିଁ କମ୍ ଜାଗା ଅଛି ଆପଣ ଚାହୁଁଛନ୍ତି ଗଛ ଲଗାଇବାକୁ କ'ଣ କରିବେ ଆପଣ ଏ ଟେକ୍ନୋଲୋଜି ୟୁଜ୍ କରିପାରିବେ। ହାଇଡ୍ରୋପୋନିକ୍ ଟେକ୍ନୋଲୋଜି ଯେଉଁଟାକି ବହୁଳ ମାତ୍ରାରେ ଆଦୃତ ହେଉଛି ଆଉ ଏ ଟେକ୍ନୋଲୋଜି ବ୍ୟବହାର କରାଯାଏ ଆପଣଙ୍କର ଦେଖନ୍ତୁ ଗୋଟେ ଷ୍ଟ୍ରକ୍ଚରାଲ୍ ଫାଷ୍ଟ ଦେଖାଯିବ ଏଇ ଷ୍ଟ୍ରକ୍ଚରାଲ୍ ଇଏ କରିକି ଆପଣମାନଙ୍କର ଯେକୌଣସି ଗଛ ଆପଣମାନେ ଲଗାଇ ପାରିବେ। ଆଉ ଏଥିରେ ଖାସ୍ କଥା ମାଟି ଆପଣଙ୍କର ବ୍ୟବହାର ହେବ ଯେମିତି ଆପଣ ଦେଖୁଥିବେ କିଛିଟା ଆମର ଡେମୋ ରହୁଛି ଯେଉଁଟାକି ଆପଣଙ୍କର ଅଲଗା ଅଲଗା ଗଛ ଏଠି ଏଇଟା ଗୋଟେ ଭେରାଇଟିର ଗଛ ଲାଗିଛି ଲଗାଇ ପାରିବେ। ଆଉ ସାଇଡ଼୍ରେ ଆପଣ ତଳେ ମଧ୍ୟ ଦେଖିପାରୁଥିବେ ଆପଣଙ୍କର ବିଭିନ୍ନ ପ୍ରକାରର ଜିନିଷ ଯେପରିକି ଆପଣଙ୍କର ଜୀବାମୃତ ହେଉ ଆଗ୍ନେୟାସ୍ତ୍ର ହେଉ ପଞ୍ଚଗବ୍ୟ ଏଗୁଡ଼ା ଯେଉଁଟାକି ଘରୋଇ ଜିନିଷ ଆମ ରୋଗକୁ ଭଲ କରିପାରିବ ଏଇଠି ପ୍ରଦର୍ଶିତ ହୋଇଛି। ଏବଂ ଏତଦ୍ବ୍ୟତୀତ ଆପଣ ଦେଖନ୍ତୁ ଏଠି ଲାଗିଛି ଷ୍ଟ୍ରବେରୀ ଗଛ ଏଇଟା ଆପଣ ଦେଖିଲେ ଆଉ ଗୋଟେ ଆସନ୍ତୁ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ତେବେ ଆମ ସାଙ୍ଗେ ସାଙ୍ଗେ ଜଣେ ସାର୍ ଅଛନ୍ତି ସିଏ ଆମକୁ ଡିଟେଲ୍ସ କହିବେ ଯେ ସାର୍ ବର୍ତ୍ତମାନ ସମୟରେ ଅର୍ଗାନିକ ଜିନିଷର ଭାଲ୍ୟୁ ବହୁତ ବଢ଼ିଗଲାଣି ଆପଣଙ୍କର ଏଇ ଯେଉଁ ଅଛି ଅର୍ଗାନାଇଜେସନ୍ କେମିତି ତାକୁ ଟ୍ୟାକଲ୍ କରୁଛି କେମିତି ତାକୁ କଣ୍ଟ୍ରୋଲ୍ କରୁଛି। ଅର୍ଗାନିକରେ ମେଥଡ଼ଟା ଆମେ ଗୋଟେ ଯେ ପୂର୍ବ ଆମର ଯେଉଁ ପରମ୍ପରାଗତ କୃଷି ବିକାଶ ଯୋଜନା ପ୍ରଥମେ ଲୋକ ମାନୁଥିଲେ ଏବେ ରାସାୟନିକ ପଦ୍ଧତିରେ ବିଭିନ୍ନ ପ୍ରକାର ଫଳ ମାନେ ବଡ଼ ସାଇଜ୍ର ହେବ ଅଧିକ ରେଟ୍ରେ ବିକ୍ରି ବୋଲି ଲୋକମାନଙ୍କର ଆଗ୍ରହ ସେଥିରେ ପ୍ରମୋସନ୍ ହେଉଛନ୍ତି କିନ୍ତୁ ବର୍ତ୍ତମାନ ମାଟିର ଅବସ୍ଥା ଯେଉଁ ଭଳିଆ ହେଲାଣି କିନ୍ତୁ ତାକୁ ବର୍ତ୍ତମାନ ଜୈବିକ ପଦ୍ଧତି ନକରି ଆମେ ସମସ୍ତେ ବିଷାକ୍ତ ଖାଦ୍ୟ ଏବେ ବି ସୁଦ୍ଧା ସମସ୍ତେ ଖାଉଛେ ତେଣୁ ଆମର ଏଇ ଯେଉଁ ଘରେ ଜିନିଷ ଆମ ପାଇଁ ଯେଉଁ ଡିସପ୍ଲେ କରାହେଇଛି ଗାଈଠାରୁ ଯେଉଁ ପାଞ୍ଚଟା ଜିନିଷ ମିଳେ ଗୋବର ଗୋମୂତ୍ର କ୍ଷୀର ଦହି ଘିଅ ଏବଂ ବିଭିନ୍ନ ପ୍ରକାର ପତ୍ର ନିମ ପତ୍ର କରଞ୍ଜ ପତ୍ର ଅରଖ ପତ୍ର ବେଗୁନିଆ ପତ୍ର ଜଡ଼ା ପତ୍ର ଆଉ ବାକି ଡାଲି ଜାତୀୟ ଅଛି ବେସନ ଡାଲି ଆଉ ରସୁଣ ଲଙ୍କା ଆଉ ଅଦା ହଳଦୀ ସୋ ଏଇ ପଦ୍ଧତିରେ ଆମେମାନେ ନିଜେ ବହୁତ ପ୍ରକାର ଜୈବିକ ପଦ୍ଧତି ସାର ଔଷଧ ପ୍ରସ୍ତୁତି କରିବା କଲେ କ'ଣ ହେବ ଆମର ମାଟିର ଉର୍ବରତା ରହିବ ଆମେ ଯେଉଁ ଖାଦ୍ୟ ଖାଇବା ଏଇଟା ନିରୋଗୀ ହେବା ପରିବେଶ ସୁରକ୍ଷା ରଖିବା ଏଇଟା ହେଉଛି ଆମର ଡିପାର୍ଟମେଣ୍ଟ ହର୍ଟିକଲଚର ଗୋଟେ ବଡ଼ ପ୍ରୟାସ। ସାର୍ ଆମର ଯେଉଁ ଭର୍ମି କମ୍ପୋଷ୍ଟ ଅଛି ତା ଉପରେ ଟିକେ କୁହନ୍ତୁ ଲୋକ ଜାଣିବାକୁ ଚାହୁଁଛନ୍ତି ଭର୍ମି କମ୍ପୋଷ୍ଟ କେମିତି କରିବେ ତା ଫାଇଦା କ'ଣ ହେବ ସେଇଟା ଟିକେ କୁହନ୍ତୁ। ଭର୍ମି କମ୍ପୋଷ୍ଟ ହେଉଛି ଫାଇଦା ମାନେ ଆମର ଭର୍ମି କମ୍ପୋଷ୍ଟରେ ଆମର ନ୍ୟୁଟ୍ରିଏଣ୍ଟ ବହୁତ ଅଧିକା ଥାଏ ଭର୍ମି କମ୍ପୋଷ୍ଟଟା ଆମର ସାଧାରଣତଃ ଗୋବର ପନିପରିବା ଚୋପା ଆଉ କିଛି ୱେଷ୍ଟ ଡିକମ୍ପୋଜର ଆହୁରି ପ୍ରସ୍ତୁତିରେ ବର୍ତ୍ତମାନ ଜିଆ ଖତ ପ୍ରସ୍ତୁତି କରାଯାଉଛି। ଆପଣ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଦେଖନ୍ତୁ ଏଇ ଯେଉଁ ଜିଆ ଖତ ଦେଖନ୍ତୁ ଆପଣ ନିଜେ ବି ଦେଖିବେ କେତେ ସୁନ୍ଦର ହିସାବରେ ପ୍ରସ୍ତୁତି କରାହେଇଛି। ହଁ ଆପଣ ନର୍ମାଲ୍ ଖତ ଯଦି 10 କେଜି ପକାଇବେ ଜିଆ ଖତ ହେଉଛି 1 କେଜି ପକାଇଲେ ସଫିସିଏଣ୍ଟ କାମ ଦେଖାଇବ ତା'ର ତେଣୁ ଏହିସବୁ ଜିନିଷକୁ ଲୋକମାନଙ୍କର ଆୱାରନେସ୍ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଡେମୋ ମାଧ୍ୟମରେ ଲୋକଙ୍କୁ ଶିଖାଉଛୁ ଏବଂ ତା ପାଇଁ ଆମର ଡିପାର୍ଟମେଣ୍ଟ ହର୍ଟିକଲଚର ଏକାମର କାରଣରେ ଡେରାସରେ ଚାଷୀମାନଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ଟ୍ରେନିଂ ଦେବା ତାଙ୍କ ସାର୍ଟିଫିକେଟ୍ ପାଉଛନ୍ତି ଲୋକମାନେ ଶିଖୁଛନ୍ତି ଏବଂ ତାକୁ ପ୍ରୟୋଗ କରିକି ଲୋକମାନେ ବହୁତ ଚାଷୀମାନେ ସକ୍ସେସଫୁଲ୍ ହେଲେଣି ଏବଂ ଆଗାମୀ ଦିନରେ ଆମେ ଚାହୁଁଛୁ ସେଇଟାକୁ ପ୍ରତି କ୍ଲଷ୍ଟରରେ ବ୍ଲକ୍ ଲେଭେଲ୍ କେମିତି ସେଇଟାକୁ ଡେଭଲପମେଣ୍ଟ କରାଯିବ ଆମର ଡିପାର୍ଟମେଣ୍ଟ ହର୍ଟିକଲଚର ସେଇଟାକୁ ଗୋଟେ ପ୍ରୟାସ ଚାଲିଛି। ସାର୍ ଆମର ଯେଉଁ ଟ୍ରେନିଂ ଦିଆହେଉଛି କେତେ ଦିନ ଦିଆହେଉଛନ୍ତି ଟ୍ରେନିଂର ଡିଫରେଣ୍ଟ ଟ୍ରେନିଂରେ ମିନିମମ୍ 7 ଦିନ ଟ୍ରେନିଂ ଦିଆଯାଉଛି ଆଉ 7 ଦିନ ଟ୍ରେନିଂ ଭିତରେ ରହିବା ଖାଇବା ପାଇଁ ତାଙ୍କର ଆକୋମେଡ଼େସନ୍ ଫାସିଲିଟି ଦିଆହେଇଛି ତା'ପରେ ସାର୍ଟିଫିକେସନ୍ ପାଇସାରିଲା ପରେ ତା'ପରେ ପ୍ରୋସେସ୍ କରାଯିବ। କେମିତି ସେ ଟ୍ରେନିଂରେ ପାର୍ଟିସିପେଟ୍ କେମିତି ସେ କରିବେ ଚାଷୀମାନେ ଚାଷୀମାନେ ମାନେ ଆମର ରେଜିଷ୍ଟ୍ରେସନ୍ ଅଛି ଡିପାର୍ଟମେଣ୍ଟ ହର୍ଟିକଲଚର ଆସିବେ କଣ୍ଟାକ୍ଟ କରିବେ ଆଉ ଯେଉଁ ଯେଉଁ ଚାଷୀ କ'ଣ କ'ଣ ପାଇଁ ଟ୍ରେନିଂ ନେବେ ତା ପାଇଁ ଡିଟେଲ୍ ସବୁ ବୁଝିବେ ବୁଝିଲା ପରେ ତା'ପରେ ଟ୍ରେନିଂ ହିସାବରେ ଡେଟ୍ ହିସାବରେ ଫାଇନାଲ୍ କରାହେଇକି ତାଙ୍କ ଟ୍ରେନିଂ କରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବ ନା ଅନଲାଇନ୍ ରେଜିଷ୍ଟ୍ରେସନ୍ ନାହିଁ ନାହିଁ ହର୍ଟିକଲଚର ଅଫିସ୍ ଯିବାକୁ ପଡ଼ିବ। ଆଉ ଆମର ଦେଖିପାରୁଥିବେ ବଢ଼ିଆ ସେ ଆପଣଙ୍କ ଡେମୋ ଏଠି ପ୍ରଦର୍ଶିତ ହୋଇଛି ଯେଉଁଟାକି ଅଲଗା ଅଲଗା ଗଛ ସବୁ ଲାଗିଛି ସେଠି ଆମର ଅଛନ୍ତି ସିନିୟର ଜଣେ ଅଛନ୍ତି ଆଜ୍ଞା ଛତୁ ଚାଷ କରାହେଉଛି ଅର୍ଣ୍ଣାମେଣ୍ଟ ପ୍ଲାଣ୍ଟସ୍ କରାହେଉଛି ଆଜ୍ଞା ଆଉ ଇଏ କରାହେଉଛି ଆମେ ସେଥିପାଇଁ ବି ଆମର ଆମର ଡିପାର୍ଟମେଣ୍ଟ ଯେତେ ଅଛନ୍ତି ଲୋକମାନେ ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ କାର୍ଯ୍ୟକ୍ରମ ଦାୟିତ୍ୱ ନେଇ କରୁଛନ୍ତି ମୁଁ ଗୋଟେ ଅର୍ଗାନିକ ସାର ଦାୟିତ୍ୱ ନେଇଛି ଆଜ୍ଞା ସେଥିରେ ମୋତେ ବି ଯେଉଁ ପାଠଟା କରାହେଇଛି ମୁଁ ବର୍ତ୍ତମାନ ସେଇଟା କରାଯାଉଛି। ଏଗୁଡ଼ିକ ସାର୍ ଯେଉଁ ଗଛ ଗୁଡ଼ାକ ବି ଲାଗିଛି ଆମର ସବୁ ଅର୍ଗାନିକ ଉପାୟରେ ଆଜ୍ଞା ଆଜ୍ଞା ଅର୍ଗାନିକ ଉପରେ ଲାଗିଛି।
आमे कुंडरे मध्ये छत ऊपर यूज करी हबो ना कोन दिन स करी हबो किंतु कथा होची गछ को जते केयरली नै परिबे तले हम गछ निश्चित सक्सेसफुल एवं गटे छोट गछ रे बहुळ भालाणी से छोट गछ देखन केते लेंबु अछै त हम से केयरिंग ऊपर सब डिपेंड करूची एवं तार प्रिपरेशन होची ऑर्गेनिक मेथड रे करा होची आपण देखिबो त एते बडे सार बहुत बहुत धन्यवाद तांको आमे काम कर दियो दबा एठी आपण देखिबो तले उद्यान कृषि निर्देशालय तरफ जो स्टल पर अलग अलग आप जैविक उपाय केमी आप चाष करेंगे अलग अलग जिनस हो आसिक आप जापर आ खास कर भाई जमी आम कहले कि आपको ये उद्यान कृषि तरफ ट्रेनिंग दिया हूँ जोटा कि आप भल सार अच्छा सार को पचारे सर आप फास्ट परिचय दिए दिखा परिचय दिए दिखा निरंजन पात्र हॉर्टिकल्चर ओवरचर ऑफिस एकामर कानून हॉर्टिकल्चर हॉर्टिकल्चर जो आसीस्टाट डायरेक्टर अफ हॉर्टिकल्चर एकामर कानून सर आप मो ना संग्राम दास मुझे डेमोनस्ट्रेशन आसीस्टाट ऑफिस ऑफ द आसीस्टाट डायरेक्टर अफ हॉर्टिकल्चर एकामर कानून सर आज आम जो कृषि ओडिशा 2024 पड़ी आप जो अच्छे हॉर्टिकल्चर डिपार्टमेंट तरफ कौ कौ जिन लोक आप प्रदर्शित कर केवल महिला मानी कृषि ओडिशा होमर कौन अच्छी प्रथम आम फ्लोरिकल्चर कर फूल चाष द्वारा महिला मैंने कितना उपकृत हे और फूल चाष किपर करेंगे फूल चाष हो गाड़ीटा थुआई यहाँ महिला मैंने फूल चाष कर फूल को व्यवसाय रूप से परिगणित करके रोजगार उपार्जन करेंपर आमर होगा मशरूम मशरूम कल्टिवेशन मानने छतु चाष महिला मैंने करजे रोजगारक्षम हो पारे तापर कौन है आमर जाम जिली स्क्वाश यह सब या महिला मैंने प्रिजर्वेटिव आइटम प्रिजर्वेशन आइटम के मैंने सीजन में आप बहुत पनीपरिया सब मिलूँ अफ सीजन से व्यवहार करेंगे आप भैल्यू एडेड प्रोडक्ट करेंगे जाम जिले स्क्वाश या बिक्री करेंगे निजे खाई बिक्री करें रोजगार क्षम हो पार अन्न को रोजगार करेंपर आमर होगा रूफटॉप गार्डन छात किपर चाष करेंगे आप घर बगिचा ना छात अच्छी के छात चाष करेंपर आप पपिया गच करेंगे बैगण गच करेंगे लंका गच करेंगे ये सब कर रोजगारक्षम भी करेंगे फल फल चारा सब फल गच आप लगे पारे आम जैविक चाष होकर जो विष एवं सब गच्छर वृक्ष मानक विष प्रयोग करतम बिना विषय आम कमी जैविक पद्धति में कमी चाष करमी गच्छ भल बढ़ फल भल दब पनीपरिया भल हम से बार जैविक होपर आम हाइड्रोपोनिक्स जलचर चाष हाइड्रोपोनिक बिना बिना मानने मटी में बिना मटी में किपर आम चाष करवल कोकोपीट पा न्यूट्रिशन आम खाद्य जलचल चाष करपर आम वर्टिकल गार्डन होकर गार्डन आप जगह ना घर बारी ना कि ना घर भितर आप वर्टिकल गार्डन कर सब प्रकार चाष करेंगे शाग जातीय आरंभ कर सब फुलकोबी शाग धनिया पत्र लंका यह सब चाष वर्टिकल गार्डन आपरेंगे यहाँ है जैविक पद्धति में चाष होती जैविक पद्धति सर आम जो भल स्कीम सब गवर्नमेंट बहुत सारा आप हॉर्टिकल्चर स्कीम भल स्कीम विषय लोक फ्लोरिकल्चर अच्छी फूल चाष स्कीम अच्छी फूल चाष करेंगे बनाना कल्टिवेशन कदमी चाष करेंगे चाषी मैंने उपकृत हो पारे आपणकर फूल आम ग्राफ्टिंग आंब आंब पणस पिजुड़ी सपेटा यह सब चाष करेंगे आमर अच्छी आम स्कीम द्वारा चाषी को देबू सब्सिडी रेट गवर्नमेंट करा हॉर्टिकल्चर डिपार्टमेंट तरफ रोचे गवर्नमेंट ऑफ ओडिशा सरकार महिला मानक बहुत प्रोत्साहन करुँच महिला मानक सरकार बहुत किसी करुँ जहाँ महिला मैंने चाहूँ करापी सरकार सबुत प्रोत्साहन तक अच्छी निजे रोजगार करेंगे अन्न जन को रोजगार दे पारे और सोसाइटी भल भल मेसेज जापर आम देश सहित आम राज्य बहुत उन्नति करें महिला मैंने महिला मैंने आज खुशी ओडिशा स्पेशल महिला मानी कर हाँ आम टीम भी सैया अच्छे देखिपारे हॉर्टिकल्चर डिपार्टमेंट जब आप जाते विजिट कर सब स्कीम विषय डिटेल्स जना पड़ो आम जमी नुआ इंट्रोड्यूस आपड़ा वर्टिकल कल्टिवेशन हो आपर हाइड्रोफोनिक हो अलग अलग सब बहुत टेक्नोलॉजी आप इंट्रोड्यूस आ बढ़िया आप देखिपे पूरा सुंदर डेमो आप प्रदर्शित होती हॉर्टिकल्चर डिपार्टमेंट को से बहुत बहुत धन्यवाद आ सार को बहुत बहुत धन्यवाद एत बढ़िया से चित्तरंजन साहू आम एडीएच तत्वधान ये सब कर सार सब निज आईडिया खर्च कर निज ये उद्यम सब करें मात्र साछ सब कोटेसन जहाँ लिखा सब सार लिखिच चित्तरंजन साहू टीम वर्क सी आम अच्छा आसीस्टाट डायरेक्टर अफ हॉर्टिकल्चर एकामर कानून चित्तरंजन साहू चित्तरंजन साहू को बहुत बहुत धन्यवाद सार मूल्यवान समय देखिए आशा लगे आपको ये भिडियो पसंद आसपे खुशी 2024 आम रही नमस्कार।